ଗୋଟିଏ ନଦୀ କୂଳରେ ଏକ ବିରାଟ ବରଗଛ ଥିଲା। ସେହି ବରଗଛ କୋରଡ଼ରେ ଏକ ଶାଗୁଣା ବାସ କରୁଥିଲା। ଶାଗୁଣାଟି ବୁଢ଼ା ହୋଇଯାଇଥିବାରୁ ତାର ଆଖିକୁ କିଛି ଦେଖାଯାଉନଥିଲା। ତେଣୁ ସେ ଖାଦ୍ୟ ସଂଗ୍ରହ କରିବାକୁ ବାହାରକୁ ଯାଇ ପାରେ ନାହିଁ। ସେହି ଗଛରେ ଆହୁରି ଅନେକ ପକ୍ଷୀ ବାସ କରୁଥାନ୍ତି। ସେହି ପକ୍ଷୀମାନେ ପ୍ରତିଦିନ ଖାଦ୍ୟ ସଂଗ୍ରହ କରିବାକୁ ଯାଆନ୍ତି। ଶାଗୁଣାଟି ସେମାନଙ୍କ ସନ୍ତାନମାନଙ୍କୁ ଜଗି ବସିଥାଏ। ତେଣୁ ପକ୍ଷୀମାନେ ଆଣିଥିବା ଖାଦ୍ୟରୁ କିଛି କିଛି ଶାଗୁଣାକୁ ଦିଅନ୍ତି। ଶାଗୁଣା ସେହି ଖାଦ୍ୟ ଖାଇ ବରଗଛରେ ଜୀବନ ବିତାଉଥାଏ। ଦିନେ ଗୋଟିଏ ବିରାଡ଼ି ସେହି ଗଛ ମୂଳରେ ଆସି ପହଞ୍ଚିଲା। ବିରାଡ଼ିକୁ ଦେଖିବା ମାତ୍ରକେ ପକ୍ଷୀ ଶାବକମାନେ ବୋବେଇବାକୁ ଲାଗିଲେ। ଶାଗୁଣାଟି ଯେମିତି ପକ୍ଷୀମାନଙ୍କର ବୋବେଇବା ଶୁଣି ପାରିଲା, ସଙ୍ଗେ ସଙ୍ଗେ ଶାବକମାନଙ୍କ ପାଖକୁ ଆସି ପଚାରିଲା, ତୁମେମାନେ କାହିଁକି ଏପରି ଜୋରରେ ଚିତ୍କାର କରୁଛ? କ'ଣ ହୋଇଛି ମୋତେ କୁହ? ପକ୍ଷୀ ଶାବକମାନେ ବିରାଡ଼ି ଆଡ଼କୁ ଚାହିଁ ବୋବାଇବାକୁ ଲାଗିଲେ। ଶାଗୁଣା ବିରାଡ଼ିକୁ ଦେଖି କହିଲା, ଭାଇ, ତୁମେ କିଏ? ଏଠାରେ ତୁମର କ'ଣ କାମ? ଶାଗୁଣାର ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହିଲା, ଭାଇ, ମୁଁ ହେଉଛି ଏକ ବିରାଡ଼ି। ମୁଁ ବର୍ତ୍ତମାନ ଚାନ୍ଦ୍ରାୟଣ ବ୍ରତ ପାଳନ କରୁଛି। ଆମିଷ ଭକ୍ଷଣ ତ୍ୟାଗ କରିଛି। ତୁମେ ମୋତେ ତୁମ ସାଙ୍ଗରେ ରହିବାକୁ ଅନୁମତି ଦିଅ। ମୁଁ ତୁମ ନିକଟରେ ଆଶ୍ରୟ ପାଇଁ ପ୍ରାର୍ଥନା କରୁଛି। ତୁମେ ଯଦି ଆଶ୍ରୟ ନ ଦିଅ, ତାହେଲେ ତୁମେ ଅତିଥିଙ୍କୁ ଅବମାନନା କରିବା ପାପରେ ଭାଗି ହେବ। ଅତିଥି ସେବା ହେଉଛି ଭଗବାନଙ୍କ ସେବା। ଅତିଥି ଜଣକ ଶତ୍ରୁ ହେଲେ ମଧ୍ୟ ତାଙ୍କର ସେବା କରିବା ଆବଶ୍ୟକ। ଜଣେ ଉଚ୍ଚ ଜାତିର ବ୍ୟକ୍ତି ଘରକୁ ନିଜ ଜାତିର ବ୍ୟକ୍ତି ଅତିଥି ରୂପେ ଗଲେ ମଧ୍ୟ ତାଙ୍କର ଉପଯୁକ୍ତ ସତ୍କାର କରାଯାଏ। ତୁମେ ମୋ କଥାରେ ଏକମତ କି? ବିରାଡ଼ିର ତତ୍ତ୍ୱପୂର୍ଣ୍ଣ କଥା ଶାଗୁଣାର ହୃଦୟକୁ ତରଳାଇ ଦେଲା। ତଥାପି ମଧ୍ୟ ଶାଗୁଣା କହିଲା, ସାରା ପୃଥିବୀ ଜାଣେ ବିରାଡ଼ିମାନେ ଆମିଷ ଭୋଜନ କରନ୍ତି। ଏହି ବଟବୃକ୍ଷରେ ଛୋଟ ଛୋଟ ପକ୍ଷୀ ଶାବକମାନେ ବାସ କରୁଛନ୍ତି। ମୁଁ ସେମାନଙ୍କର ଦେଖାଶୁଣା କରୁଛି। ତୁମେ ଯଦି ମୋ ବିଶ୍ୱାସରେ କେବେ ବିଷ ଦିଅ, ତାହେଲେ ଭଗବାନଙ୍କ ପାଖରେ ତୁମେ ହିଁ ଦୋଷୀ ହେବ। ଶାଗୁଣାର କଥା ଶୁଣି ବିରାଡ଼ି କହିଲା, ଭାଇ, ତୁମେ ମୋତେ ତଥାପି ଅବିଶ୍ୱାସ କରୁଛ? ମୁଁ ମୋର ଖାଦ୍ୟ ପାଇଁ ମୁଁ ନିରୀହ ପକ୍ଷୀ ଶାବକମାନଙ୍କର ଜୀବନ ନେବି? ପାପ କର୍ମ କରିବି ନାହିଁ ବୋଲି ଆଜି ମୁଁ ଶାକାହାରୀ ହୋଇଛି। ଆମିଷ ଭକ୍ଷଣ ତ୍ୟାଗ କରିଛି। ବିରାଡ଼ି ଏହିପରି ବିଶ୍ୱାସ ଭରା କଥା କହି ଶାଗୁଣାର ହୃଦୟକୁ ଜୟ କରିପାରିଲା। ଏହାପରେ ବିରାଡ଼ି ସେହି କୋରଡ଼ରେ ରହିବାକୁ ଲାଗିଲା। କିଛି ଦିନ ପରେ ବିରାଡ଼ିଟି ଗୋଟିଏ ଗୋଟିଏ ପକ୍ଷୀ ଶାବକମାନଙ୍କୁ ଆଣି ମାରି ଖାଇଲା। ସେମାନଙ୍କର ହାଡ଼ ସବୁ ଶାଗୁଣାର କୋରଡ଼ରେ ପକାଇଲା। କିଛି ଦିନ ଯିବା ପରେ ପକ୍ଷୀମାନେ ସେମାନଙ୍କ ସନ୍ତାନମାନଙ୍କୁ ନ ପାଇ ଖୋଜାଖୋଜି କଲେ। ଶାଗୁଣାର କୋରଡ଼ରେ ଶାବକମାନଙ୍କର ହାଡ଼ ସବୁ ଦେଖି ଭାବିଲେ, ଶାଗୁଣା ବୋଧହୁଏ ସେମାନଙ୍କର ଶାବକମାନଙ୍କୁ ମାରି ଖାଇଛି। ଏହାପରେ ସମସ୍ତେ ଏକଜୁଟ ହୋଇ ଶାଗୁଣାକୁ ମାରିଦେଲେ। ତେଣୁ କୌଣସି ବ୍ୟକ୍ତି ସମ୍ପର୍କରେ ନ ଜାଣି ନ ଶୁଣି ତାକୁ ଆଶ୍ରୟ ଦେବା ଉଚିତ ନୁହେଁ। ଭବିଷ୍ୟତରେ ସେହି ବ୍ୟକ୍ତି ହିଁ ତୁମକୁ ବିପଦରେ ପକାଇପାରେ। ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ।